ସେ ଦେଖନ୍ତୁ ସେ ହେଉଛି ରତ୍ନ ଭଣ୍ଡାର ରହିଥାଏ ମହାପ୍ରଭୁଙ୍କର ରଥଯାତ୍ରା ପୂର୍ବରୁ ଦୋଳ ପୂର୍ଣ୍ଣମୀ ଦିନ ଶେଷ ସୁନାବେଶ ହୋଇଥାଏ। ଦୋଳ ପୂର୍ଣ୍ଣମୀ ପରଠାରୁ ଆଉ କୌଣସି ନଥାଏ ଏବଂ ତା ସହିତ ଚଳିତ ବର୍ଷ ଯେଉଁ ମହାମାରୀ ବ୍ୟାପିଛି ବର୍ତ୍ତମାନ ଶ୍ରୀମନ୍ଦିରରେ ନୀତିକାନ୍ତି କି ପ୍ରାୟ ଗୁରୁତ୍ୱ ଦିଆଯାଉଛି। ନୀତିକାନ୍ତି ବ୍ୟତୀତ ଏହା ବ୍ୟତୀତ କୌଣସି ତ୍ରୁଟି ରହିଯାଉଛି ଏହା ସବୁ ଭଗ୍ନ ବିଘ୍ନ ଯାହା ଭାଙ୍ଗି ଯାଇଥିବା କୌଣସି ବିଘ୍ନ ହୋଇଯାଇଥିବା ଅଳଙ୍କାର ମାନେ ପହରଣ କରିବା ଉଚିତ ନୁହେଁ, ଧାରଣ କରିବା ଉଚିତ ନୁହେଁ। କିନ୍ତୁ ଏଠି କହି ରଖିବି ଯେ କୌଣସି ଏହି ମହାମାରୀ ସକାଶେ ବା କୌଣସି କାରଣବଶତଃ ତାହା ଦୃଷ୍ଟି ଦିଆଯାଇ ନାହିଁ, ଏଥିପ୍ରତି ଆମେ ନିଶ୍ଚିତ ଦୃଷ୍ଟି ଦେବାକୁ ଅନୁରୋଧ କରିବା। ଆପଣ ନିଜେ ଦେଖିଲେ ତ ଆଜି କେମିତି କିରୀଟର ଗୋଟେ ଆଜ୍ଞା ଠିକ୍ କହିଛନ୍ତି। ସେଇଟା କ'ଣ କହନ୍ତି ଯେଉଁ କିରୀଟ ସେଇଟା କ'ଣ କହନ୍ତି? ପାଖୁଡ଼ା ଭଣ୍ଡାର ଘରୁ ଆଣିଲା ବେଳେ ସେଟା ଥିଲା ବେଶ କଲାବେଳେ ଦୋଳ ବାଜିକି ଏମିତି।